ହ୍ୟାଲୋ, ହାଏ, ନମସ୍କାର। ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ମୋତେ ଭୋକ ଲାଗିଯାଇଥିଲା। ତ ସକାଳୁ ସକାଳୁ ପୁରା 8ଟା 8:30 ଟାଇମ୍ ହେଇଯାଇଥିଲା। ତ ମୁଁ କହିଲି ମ୍ୟାଗି କରିକି ଖାଇ ନେଉଛି, ତାପରେ ରୋଷେଇ କରିବି। ଆଉ ଝିଅ ପଳେଇଥିଲା ସ୍କୁଲ, ପୁଅ ଶୋଇଥିଲା। ପୁଅ ଯେହେତୁ ଟିକେ ଲେଟ୍ରେ ଉଠୁଛି, ସେଥିପାଇଁକା। ଆଉ ଦେଖିବା ଆଜି ଦିନଟା କେମିତି କଟୁଛି। ଆଶା କରୁଛି କି ବହୁତ ଭଲରେ କଟିବ। ତାପରେ ରୋଷେଇରେ ଆଜି ସେମିତିଆ କିଛି ନାହିଁ, ତ ମୁଁ କଲାବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ମୁଁ ଖାଇସାରିଲା ପରେ ତାପରେ ରୋଷେଇ କରିବାକୁ ଲାଗିଗଲି। ତ ରୋଷେଇରେ ଆଜି କରୁଥିଲି ମୁଁ କଲରା ଆଳୁ ଭଜା, ଏପଟେ ଭେଣ୍ଡି, ଆଳୁ, ବାଇଗଣ ତାକୁ ସୋରିଷ ମସଲା ଦେଇକି ତରକାରୀ କରିଛି। ବାସ୍, ଆଜିର ଲଞ୍ଚ ଏତିକି ଥିଲା ଆମର। ତାପରେ ମୁଁ ଦିନସାରା କିଛି ବି ଭିଡ଼ିଓ ବନେଇ ପାରିଲିନି। ମୋ ଗୋଡ଼ ଏତେ ଜୋରରେ ଦରଜ ହେଉଥିଲା, ଭଲ ଲାଗୁନଥିଲା ପୁରା। ମାନେ ପୁଅକୁ ଛାଡ଼ିବାକୁ ଯାଉଛି, ଅଭ୍ୟାସ ନାହିଁ, ତ ସେଥିପାଇଁକା। ତ ତାପରେ ମୁଁ ଗଲି ପରିବା ଆଣିବାକୁ। ପରିବା କିଛି ନଥିଲା, କିଛି ବୋଲି କଞ୍ଚା ପରିବା ଘରେ ଥିଲା, ପରେ ଆଳୁ ଭଙ୍ଗା କିଛି ନଥିଲା। ତ ମୁଁ ପରିବା ଆଣିବାକୁ ଯାଇଥିଲି ହେରି। ତ ମୁଁ ଏମିତି ଗୋଟେ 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 ଆଳୁ ପୁରା ଭଲସେ ଦେଖିକି ଆଣେ। ତ ଭଲ କି ଦେଖିକି ମୁଁ ଆଳୁ ଗୁଡ଼ାକ ଧରିକି ଆସେ, କାରଣ ଗୋଟେ ଖରାପ ଯେମିତି ମୋର ଆଳୁ ହେବନି। ଦୋକାନୀ ବାଲାର ପଛେକି ମାନେ ଖରାପ ପଡ଼ିଯାଉ ଆଳୁ, କିନ୍ତୁ ଆମେ କିଣିଲା ବାଲାଙ୍କର ଯେମିତି ଖରାପ ନ ପଡ଼ୁ। ମୁଁ ପରିବା ଯଦି ଆଣେ ନା, ମୁଁ ଗୋଟେ ଭଲସେ ଦେଖି ଦେଖିକି ଦେଖି ଦେଖିକି ଭଲ କରି ପୁରା ଧରିକି ଆସେ। ତ ମୁଁ ଏମିତିଆ ପରିବା କିଣେ। ମୁଁ କହିବି କି ଅଳ୍ପ ଖାଅ କିନ୍ତୁ ଭଲ ଖାଅ। ମୋ କହିବାଟା ଏଇଆ, ଅଳ୍ପ ଖାଅ ଭଲ ଖାଅ। ତ ଆମ ଘର ପାଖରେ କିନା ତ ସବୁ ପରିବା ଦୋକାନ ଥାଏ, ତ ମୁଁ ସେଠି ସେଥିପାଇଁକା ଯାଇକି ଆଣେ ହେରି। ମୋର ଗୋଟେ ଏମିତି ନଥାଏ କି ଯେ ଗୋଟାଏ ଦୋକାନରୁ ପରିବା ଆଣୁ। ମୁଁ ଯେଉଁ ଦୋକାନରୁ ପାଇଲି, ସେ ଦୋକାନରୁ ପରିବା ନେଇକି ପଳେଇ ଆସେ। ତ ମୋର ମୋ ଝିଅର ଯାଇଥିଲୁ ପରିବା ଆଣିବା ପାଇଁକା। କେଉଁଠିକି ବି ଯାଅ, ମାନେ ଏତେ ପରିବା ଦୋକାନ ଆମେ ଯେଉଁଠି ରହୁଛୁ, ଯେଉଁଠିକି ବି ଯଦି, ମାନେ କେଉଁଠିକି ବି ଯଦି ଯିବ ପରିବା ଆଣିବା ପାଇଁକା, ଠିଆ ହେବାଟା ତ ନିଶ୍ଚିନ୍ତ। କ'ଣ ମାଗୁଥିଲେ? ଆଧାର କାର୍ଡ଼ ଜେରକ୍ସ ପାଇଁ ନେଇଥିଲୁ। ତ ଝିଅ ଏବେ ପଢ଼ୁଛି ପାଠ, ପୁଅ ଯାଇଛି ଏଠି ବାବାଙ୍କ ପାଖକୁ। ଆପଣମାନେ ତ ଦେଖିଥିବେ ସେ ଯେଉଁ ଭଳିଆ ମାନେ ବାଇ ବିଚ୍ଛତି ଭଳିଆ ହେଉଛି। ତ ସେ ପଳେଇଛି ବାବାଙ୍କ ପାଖକୁ। ଆଉ ମୋ ଗୋଡ଼ ଦୁଇଟା ଯାକ ଏତେ ଜୋର ସେ ଦରଜ ଯେ, ମାନେ ମୁଁ ପରିବା ଆଣିବାକୁ ଯାଇଥିଲି, ମୋର ଇଚ୍ଛା ବି ହେଉନଥାଏ ଯିବା ପାଇଁକା। ଏତେ ଜୋର ସେ ମୋ ଗୋଡ଼ ଦରଜ, ମାନେ ମୁଁ ଉଠେଇ ପାରୁନି। ପୁଅକୁ ଛାଡ଼ିବାକୁ ଯାଉଛି, ଆଣିବାକୁ ଯାଉଛି, ତ ମୋର ଚଲାଚଲି ଅଭ୍ୟାସ ନଥିଲା, ତ ସେଥିପାଇଁକା ପୁରା ଦୁଇଟା ଯାକ ଗୋଡ଼ ପୁରା ଦରଜ ହେଇଯାଇଛି। ତ ଆଜି ଦ୍ୱିପହରେ ମୋ ଝିଅକୁ କହିଲି ମୋର ଗୋଡ଼ ଘସ ବସିକିରି। ସେ କେତେବେଳେ ମୋ ଗୋଡ଼କୁ ଦବାଉଛି, ମୁଁ ଶୋଇ ପଡ଼ିଥିଲି, ଦ୍ୱିପହର ଯାକ ଶୋଇଛି। ଯେତେବେଳେ 4ଟା ବାଜିବାକୁ 20 ମିନିଟ୍ ଥିଲା, ମୋ ଝିଅ ମୋତେ ଉଠେଇଲା। ତ ମୁଁ ଗଲି ପୁଅକୁ ଆଣିବା ପାଇଁ ସ୍କୁଲରୁ ବିନା। ଆଉ ଏଇନା ଦ୍ୱିପହରେ ତ କ'ଣ ରୋଷେଇ କରିଥିଲି ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇନା ଭାତ ଅଛି, ମୁଁ ଆଉ କିଛି ରୋଷେଇ କରିବିନି। ତ ଖାଲି ଭାତ ଅଛି। ତ। ସେଠୁ ତରକାରୀ ବାବା ଦେବେ। ମୋତେ ଫୋନ୍ କରିକି କହିଲେ କି ମୁଁ ତରକାରୀ ଦେଇଦେବି। କ'ଣ ବନଉଛନ୍ତି ସିଏ ମୁଁ ଜାଣିନି, पर ତରକାରୀ ଦେଇଦେବେ। ମୋ ପିଲା ତାଙ୍କ ଘରେ ଖାଇଦେବେ ଆଉ ମୁଁ ଘରେ ଖାଇଦେବି। ଆଉ ଯୋଉଠି ନା ଭାତ ଅଛି ଖାଇଦେବି, ଆଉ କିଛି ରୋଷେଇ କରିପାରିବିନି, ମାନେ ଆଉ ବିଲକୁଲ ଇଚ୍ଛା ବି ନାହିଁ। ଆଉ ତାପରେ ଦିନ ସାରା କିଛି ଭିଡ଼ିଓ ବନେଇ ପାରିନଥିଲି ମୁଁ। ଦେହ ଭଲ ନ ଲାଗିଲେ ମାନେ କିଛି ବି ମନ କିଛି ବି ହୁଏନି। ଗୋଡ଼ କ'ଣ ପାଇଁ କି ଜାଣି ଦରଜ ଏମିତି ହେଇଯାଇଛି ଗୋଡ଼। ତାପରେ ଦେଖ ଆଉ କ'ଣ କ'ଣ ହେଉଛି। ତ ମୁଁ ଭାତ ମୋର ଯୋଡ଼ିନାକୁ ବଳିଥିଲା, ତାକୁ ତାକୁ ପଖାଳି ଦେଇଥିଲି। ଆଉ ତରକାରୀ ଦେଇଛନ୍ତି ଚିକେନ୍, ତ ମୁଁ ଏବେ ଖାଇ ନେଉଛି। ଟାଇମ୍ ଆସିକି 10ଟା ହେଇଗଲାଣି। ଏଇଠି ଅଛି, ଶୋଇ ପଇଲା। ତ ଆଜି ପାଇଁ ମୋ ଭିଡ଼ିଓ ଏତିକି। ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ।